କହିଲି ଆଜି ଯଦି ତମେ ଏଠୁ ଇଞ୍ଚିଟା ବି ପଛକୁ ଘୁଞ୍ଚିଛ ତମକୁ ଲଙ୍ଗଳା କରିକି ତମ ଲୁଗ ତଳେ ଲଙ୍ଗଳ ପୁରେଇ ଦେବି ଆଉ ସେଠି ଏମିତି ହଳ କରିବି ମଲା ମଞ୍ଜି ଗୁଡାକ ବୁଣି ଦେଲେ ବି ସେ ଜାଗାରେ ଜିଅନ୍ତା ଗଛ ଗୁଡାକ ଛାଣ୍ଟ ହେଇଯିବ ୱିଦାଉଟ୍ ସାର ପିଡିଆ। ମିତା ଦେଖ ମିତା ତମେ ସେମିତି କିଛି କରନି ମିତା। আরে পার্ট ওয়ানে মো পছপটে সাবল পুরেইଥିଲୁ ସେ ଜିନିଷ ମୁଁ ସହିଲି ଆଜି ଯେହେତୁ କଥାଟା ବୁଲି ବୁଲିକି ଆସିକି ମୋ ଆଗପଟେ ପହଞ୍ଚିଛି ମୁଁ ପଦ ଟିକେ କହିବି କାହିଁକି ନା ସେଟା ପର ଜିନିଷ ସେଇଥିରେ ପରିବାର ଚଳୁଛି ବୁଝିପାରୁଛ ତ ତା ଦେହରେ ହାତ ମାଇଲେ କଥା କଥା ଟିକେ ଶୁଣ ମୁଁ ପଦ ଟିକେ କହୁଛି। ଆଚ୍ଛା ମତେ ଗୋଟେ କଥା କୁହ ହଁ ତମେ ଯାହା କହିବାର ଅଛି ତମେ ଏଇଠି ବାଲକୁନି କନେ କହୁନ ତମ କଥା କଥା ସେ ଗାଁ ଫୋନ୍ କାଇଁ ପଳାଉଛ ସେଠିକି ଯିବା କଣ ଦରକାର ଆରେ ସରକାରଙ୍କର ସବୁ ସୁବିଧା ମୁଁ ପାଇଛି ସେପଟେ ଆଧାର କାର୍ଡ ପାଇଲି ସେପଟେ ରାସନ କାର୍ଡ ପାଇଲି ସେପଟେ ଭୋଟର ଆଇ କାର୍ଡ ପାଇଲି ସେପଟେ ଜବ୍ କାର୍ଡ ପାଇଲି କେତେବେଳେ ମୋ ବସରେ ମୁଁ ସୁନାକାଶୀ ପଳେଇଲି କେତେବେଳେ ଲକ୍ଷ୍ମୀ ବସରେ ମୁଁ ଖଣ୍ଡଗିରି ଯାଇ ପଳେଇଲି ସବୁ ଜିନିଷ ମୁଁ ଜାଣିଛି ଓଡିଶା କଣ ମୁଁ ଦେଖିଛି ସରକାର କଣ ମୁଁ ଜାଣିଛି ଆଉ ଯିଏ ଓଡିଶା କଣ ଜାଣିନି ସରକାର କଣ ଦେଖିନି ତମେ ମାଇକିନା ତମେ ତାକାଇ କହିଲ କହୁଛି ମୁଁ କହୁଛି ଯଦି ମୋର କିଛି ଭୁଲ ରହିଛି ମୋ ପକ୍ଷରୁ କିଛି ତମ ପ୍ରତି ଭୁଲ ରହିଛି ତାହେଲେ ତମେ ଏଉଠୁ ପ୍ରପର ଏଉଠୁ ଆରମ୍ଭ କରି ଅଣ୍ଟା ପର୍ଯ୍ୟନ୍ତ ଯାହା ରହିଲା ତମ ଯୋଉଠି ପସନ୍ଦ ହଉଛି ସେ ଜାଗାରେ କୁଚେଇ ଦେଇ ଯା।